ରଜକୁ ଘରକୁ ଯିବୁ ବୋଲି ଦେଇ ମୁଁ 6 ମାସ ଆଗରୁ କଥାବାର୍ତ୍ତା କେବେ ଯିବା କେତେ ଦିନ ରହିବା ଆଉ କେବେ ଆସିବା, କାହିଁକିନା ଆମେ ଯେହେତୁ ବାହାରେ ରହୁଛୁ ଶାଶୁଘରକୁ ବି ଯିବାକୁ ପଡ଼ିବ, ତା ସାଙ୍ଗେ ଘରକୁ ବି ଯିବାକୁ ପଡ଼ିବ। କେମିତି ଶାଶୁଘର କାମ ସାରିଲେ ଏକା ସାଙ୍ଗେ ଟିକେ ରଜକୁ ଘରକୁ ଯିବୁ ଆଉ ଘରେ ଟିକେ ଟାଇମ୍ ସ୍ପେଣ୍ଡ କରିବୁ। ଦେଖୁ ଦେଖୁ ପହିଲି ରଜ ସରିଗଲାଣି, ଆଜି ହେଉଛି ରଜ ସଂକ୍ରାନ୍ତି। ଆଉ ଦେଇ ସକାଳୁ ସକାଳୁ ଆସି ମାନେ ଉଠିକି ମାନେ ଠାକୁର ପୂଜା କରିଦେଲା ଆଗ ଗାଧେଇ ପାଧେଇକି, କାହିଁକିନା ଆଜି ହୋମ ହେବନି ଘରେ। ଆଉ ମୋତେ କହିଲେ ଗୋଟେ ହଳଦୀରେ ସ୍ୱସ୍ତିକ ବନେଇଦେ, କାହିଁକିନା ଦେହ ମୁଣ୍ଡ ହଳଦୀରେ ରଜ ସଂକ୍ରାନ୍ତି ଦିନ ସ୍ୱସ୍ତିକ ଗୋଟେ କରିଦେଲେ ସମସ୍ତଙ୍କ ଦେହ ମୁଣ୍ଡ ଭଲ ରହେ। ତେଣୁକରି ମୁଁ ମଧ୍ୟ ଗୋଟେ ସ୍ୱସ୍ତିକ କରିଦେଲି ଆଉ ବାହାରି ଗଲି ମନ୍ଦିର। ଏଇ ମନ୍ଦିର ପିଲାବେଳେ ଆପଣମାନେ ଭାବିବେନି, ଯେତେବେଳେ ଛୋଟ ଥିଲୁ ଅନ୍ଧାରୁ ବଡ଼ ବୋଉ ସାଙ୍ଗେ ରାତି ଅଧରୁ ଉଠି ମନ୍ଦିର ମାନେ ଦାଣ୍ଡ ଓଳେଇବାକୁ ଯାଉ। ସନ୍ଧ୍ୟାବେଳେ ସବୁବେଳେ ମାନେ ସନ୍ଧ୍ୟା ନେଇକି ମନ୍ଦିରକୁ, ମାନେ ଠାକୁର ପୂଜା ତ ସେତେବେଳେ କ'ଣ ଜଣା ନଥିଲା, କିନ୍ତୁ ସନ୍ଧ୍ୟା ନେଇ ବୋଉ କହେ ଯେତେବେଳେ ଯିବୁ ଘରେ, ସେଠି ଖେଳି ଖେଳି ଆସିଲା ବେଳକୁ ରାତି ମାନେ 7ଟା ଯେମିତି ହେଲେ ବାଜିଯାଇଥିବ। ଆଉ ବୋଉର ଯେଉଁ ପାଟି, ଏପର୍ଯ୍ୟନ୍ତ କ'ଣ କରୁଥିଲୁ, ଆଜି ରହ ବାପା ଆସନ୍ତୁ କହୁଛି, କେତେ କ'ଣ କଥା। ତାପରଦିନ ସେମ୍ କାମ, ଗଲେ ମନ୍ଦିରରେ ଖେଳା ବୁଲା, କିନ୍ତୁ ବୋଉ କଥା କିଏ ଶୁଣୁଛି। ଏବେ ସେ ଗାଁକୁ ଆଉ ସେ ମନ୍ଦିରକୁ କୁଣିଆ ହୋଇ ବର୍ଷକୁ କେତେବେଳେ କେମିତି ଯିବାକୁ ପଡ଼ୁଛି। ଭାବିଲେ ଏସବୁ ଜିନିଷ ବହୁତ ଦୁଃଖ ଲାଗୁଛି। ଯେଉଁ ମନ୍ଦିରରେ ବୁଲା ଖେଳା ଚାଲିଥିଲା ଆଉ ଯେଉଁଠି ରହୁଥିଲୁ ସେ ଜାଗା ଛାଡ଼ି ଆଉ ଗୋଟିଏ ଜାଗା, ଆମ ଝିଅମାନଙ୍କ ଜୀବନ କ'ଣ କେଜାଣି। ହଉ, ଏବେ କିନ୍ତୁ ମନ୍ଦିର ଏତେ ସୁନ୍ଦର ହେଇଗଲାଣି ଆପଣମାନେ ଭାବିପାରିବେନି, କେଉଁ ପିକନିକ୍ ପ୍ଲେସ୍ଠୁ ମଧ୍ୟ କମ୍ ହେବନି। କିନ୍ତୁ ଆଗେ ବହୁତ ଗଛ ବୁଛ ଥିଲା, ବେଲ ଗଛ ଥିଲା, ରାତିରେ ଯେତେବେଳେ ଓଳେଇବାକୁ ଯାଉ ବେଲ ପଡ଼ିଥିବ, ବେଲ ଆଣିକି ଆସୁ। ଏବେ କିନ୍ତୁ ଗୋଟେ ପିକନିକ୍ ସ୍ପଟ୍ଠୁ ବି କମ୍ ହେବନି। ବାହାଘର ମଣ୍ଡପଠୁ ଆରମ୍ଭ କରି ଗେଷ୍ଟ ହାଉସ୍ଠୁ ଆରମ୍ଭ କରି ସବୁ କିଛି ହେଇସାରିଲାଣି। ଆଉ ଗାଁର ପରିବେଶ ସାଙ୍ଗରେ ମନ୍ଦିର ମଧ୍ୟ ବହୁତ ସୁନ୍ଦର ହେଇଯାଇଛି। ଆଉ ମନ୍ଦିର ଆସିଥିଲୁ ଭାଉଜ, ମୁଁ, ଝିଅ ସବୁ ପଳେଇ ଆସିଲୁ ମନ୍ଦିର। ପ୍ରଥମେ ତ ଯାଇକି ସେଠି ଟିକେ ଦୀପ ଜାଳି ଦେଇକି ପାର୍ଶ୍ୱ ଦେବାଦେବୀଙ୍କ ପାଖକୁ ପଳେଇ ଆସିଥିଲି। ପ୍ରଥମେ ତ ଆମର ବଜରଙ୍ଗବାଲି ଅଛନ୍ତି, ତାପରେ ଗଜାନନ। ଆଉ ଝିଅ ଯେହେତୁ ଭିଡ଼ିଓ ବନେଇଛି ସେପଟେ ମାନେ ବନେଇନି ଆଉ ପାର୍ବତୀଙ୍କୁ କି କାର୍ତ୍ତିକେଶ୍ୱରଙ୍କୁ ବନେଇନି। ତାପରେ ଚାଲୁ ମାଆଙ୍କ ପାଖକୁ, ମାନେ ଗ୍ରାମ ଦେବତୀ ସମସ୍ତଙ୍କର ଅଲଗା ଅଲଗା ଥାଏ, କିନ୍ତୁ ଆମ ମନ୍ଦିରରେ ସବୁ ଠାକୁର ଏକା ସାଙ୍ଗେ ହିଁ ଅଛନ୍ତି। ଟିକେ ଛାଡ଼ିକିରି ମା ଗ୍ରାମ ଦେବତୀ, ତାଙ୍କୁ ମଧ୍ୟ ଟିକେ ପୂଜାପୂଜି କଲି। ଆଉ ମନର ଯେତେ ସବୁ ଦୁଃଖ ସୁଖ ଅଛି ମାଆଙ୍କ ସାଙ୍ଗେ ସେୟାର କଲି। ଏମିତି ତ ସବୁଦିନ ଟିକେ ସ୍ମରଣ କରେ, ଆଜି ଯେହେତୁ ପାଖରୁ ମାନେ ସେ ଅନୁଭୂତି ଯିଏ ହିଁ ଜାଣିଥିବ ସେଟା ଜାଣିପାରୁଥିବ। ମୁଁ ଆଉ ବେଶୀ କ'ଣ କହିବି ତା ବିଷୟରେ। ମଧ୍ୟ ଗାଁରେ ସାଙ୍ଗ ପିଲା ସବୁ ଦେଖାହେଲେ, ଆଉ କିଛି ମାନେ ଖୁଡ଼ି, ବଡ଼ ବୋଉ, ବଡ଼ ବଡ଼ ଦିଦିମାନେ ଯିଏ ସବୁ ରଜକୁ ଆସିଛନ୍ତି ସମସ୍ତଙ୍କ ସାଙ୍ଗେ ଦେଖାହେଲା। ସାର୍ ମଧ୍ୟ ଆମର ଦେଖାହେଲେ, ପିଲାବେଳେ ଯେଉଁ ସାର୍ଙ୍କ ପାଖେ ପାଠ ପଢ଼ିଥିଲି ସିଏ ମଧ୍ୟ ଦେଖାହେଲେ। ସାର୍ ସିନା ମୁହଁଟି ଚିହ୍ନି ପାରୁଛନ୍ତି କିନ୍ତୁ ନାଁଟି ଭୁଲି ଯାଇଛନ୍ତି। ନା ମଧ୍ୟ ସାର୍ଙ୍କୁ ଟିକେ ମନେ ପକାଇଦେଲେ। ତାପରେ ଆମ ଗାଁର ପ୍ରଥମ ମୁଣ୍ଡରେ, ମାନେ ମନ୍ଦିର ଭିତରେ ଯେମିତି କହନ୍ତି ଜଲାଲପୁର କେଉଁ ଗାଁକୁ ଗଲେ କେଉଁ ଗାଁଟା କେମିତି ଜାଣିବା ବୋଲି, ସେମିତି ଆମ ଗାଁରେ ପ୍ରଥମରୁ ପଶିଲା ବେଳକୁ ବଜରଙ୍ଗବାଲି ଅଛନ୍ତି। କହିଲେ କି ଗୋଟେ ବଡ଼ ବଜରଙ୍ଗବାଲି ଆଉ ଗୋଟେ ବଡ଼ ପୋଖରୀ କହିଲେ ଜଲାଲପୁର ଷ୍ଟାର୍ଟ ହୁଏ। ତାପରେ ମନ୍ଦିର ଯେହେତୁ ଆସିଛି, ପିଲାବେଳେ ଯେଉଁ ଭାଙ୍ଗଟି ହୁଏ ସେ ଜିନିଷ କ'ଣ ଭୁଲି ହେବ। ମୋ ସାଙ୍ଗ ଥିଲା, ମୋ ସାଙ୍ଗକୁ କହିଲି ଯାହା ବି ହେଉ ମୋତେ ଟିକେ ଭାଙ୍ଗ ଦେବୁ, ମୁଁ ଟିକେ ଭାଙ୍ଗ ପିଇବି। ଜାଣୁ ମୋ ସାଙ୍ଗ ମଧ୍ୟ ଆଉ ଡେରି କଲାନି, ଆସିକି ମୋତେ ଟିକେ ମୋ ନନାଙ୍କଠୁ, ମାନେ ନନା ସିଏ ମଧ୍ୟ ମାନେ ବ୍ରାହ୍ମଣର ପୁଅଟେ ଯେହେତୁ, ଆଉ ନନା ସେ ମନ୍ଦିରରେ ହେଇଛି, ସିଏ ମଧ୍ୟ ଟିକେ ଭାଙ୍ଗ ଦେଲା। ଆଉ ବାବାଙ୍କ ଭାଙ୍ଗ ଖାଇ ଆଜି ମୋ ପରିସ୍ଥିତି କ'ଣ ହେଉଛି ଦେଖନ୍ତୁ। ଆଉ ଟିକେ ସାଙ୍ଗସାଥି ଟିକେ ସେଲ୍ଫି ନେଇଯାଇଥିଲୁ। ଆଉ ଭାଙ୍ଗ ନିଶା ମୋତେ ସାମାନେ ବୋଧ ହୁଏ 2-3 ଘଣ୍ଟା ପର୍ଯ୍ୟନ୍ତ ରହିଲା। ଆଉ ଘରେ ସମସ୍ତେ ମୋ ଉପରେ ରାଗିଲେ, ଏତେ ସାରା ଭାଙ୍ଗ ଖାଇଥିଲି ବୋଲି। ତା ଯେଉଁ ସଂକ୍ରାନ୍ତି ଥିଲା, ଟିକେ ଅରୁଆ ଡାଲମା, ପନିର, କ୍ଷୀରି, ଖଟା, ସାଲଡ଼ ସବୁ ବନେଇ ଦେଇଥିଲୁ। ସମସ୍ତେ ବସି ଯାଇଥିଲୁ ଭାଇ ଭଉଣୀ, ଯେମିତି ପିଲାବେଳେ ବସୁ ଆମେ ଭାଇ ଭଉଣୀ, ଆମ ସାଙ୍ଗରେ ଆମ ପିଲାମାନେ ସମସ୍ତେ ବସି ଯାଇଥିଲୁ ଖାଇବା ପାଇଁ। ବାପା ବୋଉ ସମସ୍ତେ ଆଜି ଏକା ସାଙ୍ଗେ ବସିଥିଲୁ ଖାଇବା ପାଇଁ। କିନ୍ତୁ ଜଣେ ମଣିଷ ମିସ୍, ସାନ ଭଉଣୀ ନାହିଁ ତା ଶାଶୁ ଘରେ। କ'ଣ କରିବା, ସମସ୍ତଙ୍କୁ ତ ଆଉ ସମୟର ମାନେ ଏକା ସାଙ୍ଗେ ଭେଟ ହେବନି। ତେଣୁକରି ସବୁ ସାରି ମୁଁ ବାହାରି ଯାଇଥିଲି ରଜ ମହୋତ୍ସବ ବୁଲି। ଦେଇ କିନ୍ତୁ ଗଲାନି। ଭାଉଜ ମୋ ଝିଅକୁ ନେଇକି ଚାଲିଲୁ ରଜ ମହୋତ୍ସବ ବୁଲିବାକୁ। ଯେହେତୁ ମୋ ଝିଅ ବାହାରେ ରହୁଛି, ସ୍ପେଶିଆଲି ଝିଅମାନଙ୍କ ପାଇଁ ଟିକେ ରଜ, ତାକୁ ନେଇ ପଳେଇ ଯାଇଥିଲି ବୁଲିବା ପାଇଁ। ଆଉ ଟିକେ ଦେଖନ୍ତୁ ଆମ ଗାଁର ଛୋଟ ବଡ଼ ଝିଅମାନେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି ରଜରେ। ଆଉ ସମସ୍ତେ ଟିକେ ବୁଲାବୁଲି କଲେ, ଆମେ ମଧ୍ୟ ଟିକେ ସେଲ୍ଫି ନେଲୁ। ଆଉ ସବୁ ମାନେ କ୍ୟାମେରାରେ ଟିକେ ଟିକେ କ୍ୟାପଚର୍ କରିଦେଇଥିଲୁ, କାହିଁକିନା ମୁଁ ବି ପଳେଇବି, ସାଙ୍ଗର ଟିକେ ସ୍ମୃତି ଟିକେ ତ ପାଖରେ ଥିବ ନା ନାହିଁ। ସମସ୍ତେ ଦେଖନ୍ତୁ ଚେୟାର ଖାଲି ହେଇଗଲାଣି, ମାନେ ଡ୍ୟାନ୍ସ ପ୍ରୋଗ୍ରାମ୍ ସରିଗଲା, କିଛି ଲୋକ ପଳେଇଲେ ଭଜନ ସନ୍ଧ୍ୟା, କିଏ ଦେଖୁଛି। ଆମେ ମଧ୍ୟ ଟିକେ ଭଜନ ସନ୍ଧ୍ୟାରେ ବସିଲୁ। ତାପରେ ଯେହେତୁ ରଜ ଅଛି ଟିକେ ଦୋଳି ତ ଖେଳିବା ନା ନାହିଁ। ଝିଅ ଟିକେ ଦୋଳି ଖେଳିଲା, ମୁଁ ଭାଉଜ ସମସ୍ତେ ଟିକେ ଟିକେ ଦୋଳି ଖେଳାଖେଳି କଲୁ। ଖେଳି ସାରିବା ପରେ ଝିଅ ଚାଲିଲା। ଛୋଟ ଛୁଆଙ୍କ କଥା ଜାଣିଥିବେ, ଖେଳନା ପାଖକୁ କେମିତି ମୁହାନ୍ତି। ଆଉ ତାକୁ ଟିକେ ନେଇକି ଯାଇଥିଲି। ବେଶୀ ତ କିଛି ମାନେ ରଜ ମହୋତ୍ସବରେ ଖେଳନା ଏତେ ପଡ଼େନି, କିନ୍ତୁ ଯାହା ବି ହେଉ ଟିକେ ମାନେ ତା ସାଙ୍ଗେ ତାକୁ ନେଇକି ଟିକେ ଚାଲିଲି ବୁଲିବା ପାଇଁ। ତା ଭିତରେ ସମସ୍ତେ ଟିକେ ଦୋଳି ଖେଳାଖେଳି ହେଇଗଲା। ଆଉ ପିଲାବେଳ କଥା ମନେ ପଡ଼ିଗଲା। ଦୋଳି ଟିକେ ବୋଉ ସାଙ୍ଗେ କେମିତି ଝଗଡ଼ାଝାଟି ହୁଏ, ଦୋଳି ଟିକେ ଲଗେଇବାକୁ ବୋଉ ଦୋଳି ଲଗେଇଦେଲେ ଆମେ ଟିକେ ଖେଳାଖେଳି କରୁ। ଏବେ କିନ୍ତୁ ଯାହା ହେଉ ବହୁତ ସୁନ୍ଦର ପରିବେଶ ହେଇଯାଇଛି ରଜ ମହୋତ୍ସବ।
ମାନେ ତୋଟାରେ ହେଉଛି ସମସ୍ତେ ଆସୁଛନ୍ତି ଖେଳିବା ପାଇଁ। ତା ଭିତରେ ଝିଅ ଚାଲିଲା ଲଙ୍କା ଚପ୍ ଖାଇବାକୁ। ଆମର ତ ସଂକ୍ରାନ୍ତି ଅଛି, ଆମେ ଖାଇବୁନୁ, ଯାହା ମନ ଥିଲେ ବି ଖାଇ ହେବନି, ଆଉ କ'ଣ କରିବା। ସେ ତା'ର ଖାଇବ, ଛୋଟ ପିଲା ଯେହେତୁ ସେ ଖାଇବ। ଭାଉଜଙ୍କ ମନଟି ବିଚରା ବହୁତ ଦୁଃଖ, ତାଙ୍କର ବହୁତ ଇଚ୍ଛା ଥିଲା ଖାଇବାକୁ, କ'ଣ କରିବେ କାଲି ଆସିବେ ଖାଇବା ପାଇଁ। ତେଣୁକରି ଏମିତି ବୁଲାବୁଲି ଭିତରେ ଟିକେ ସିଏ ଖାଇଦେଲେ ଲଙ୍କା ଚପ୍। ଆଉ ଭାଉଜ ଟିକେ ନେଇ ଆସିଲେ ଖୁଡ଼ି ପାଇଁ ଟିକେ ଚପ୍ ମାନେ ନେଇ ଆସିଲେ ଖୁଡ଼ିକି ଦେବେ ବୋଲି। ତା ଭିତରେ କିଛି କିଛି ମାନେ ଯାହା ଜିନିଷ ପଡ଼ିଛି ଟିକେ ଦେଖା ଦେଖି କଲୁ। ତାପରେ ଝିଅର ମନ ମୋର ପୁରିଲାନି, ଆଉ ଟିକେ ଚାଟ୍ ଖାଇବ, କାହିଁକିନା ଚାଟ୍ ଆମର ସେପଟେ ବିଲକୁଲ ବି ମିଳେନି। ସେ ଟିକେ ଚାଟ୍ ଖାଇଲା, ଆଉ ଆମେ ବସିକି ମନ ଦୁଃଖରେ ଅନେଇଛୁ, ଆଉ କ'ଣ କରିବୁ, ଖାଇ ତ ହେବନି। ଆଉ ଗାଁରେ ଯିଏ ଯେମିତି ଟିକେ ଦେଖା ହେଉଛନ୍ତି ସମସ୍ତଙ୍କ ସାଙ୍ଗେ ଟିକେ ଟିକେ କଥା ହେଇଯାଉଛୁ। ତା ଭିତରେ ତାକୁ ଚାଟ୍ ନେଇ ପଳେଇ ଆସିଥିଲା ଖାଇବାକୁ। ଆମେ କିନ୍ତୁ ଭାଉଜଙ୍କର ମୋର କଥା ହେଉଥିଲୁ କାଲି ଆସିଲେ ଯେମିତି ହେଲେ ଖାଇବା, କାହିଁକିନା ମଣିଷ ସିନା ବଡ଼ ହେଇଯାଇଥାଏ କିନ୍ତୁ ମନଟି ସେଇ ଛୋଟ ହିଁ ଥାଏ। ତା ଭିତରେ ଝିଅ ପାଇଁ ଟିକେ ଖେଳନା ଦେଖା ଦେଇ କଲୁ, କିନ୍ତୁ ଖେଳନା ଗୁଡ଼ିକ ବହୁତ ରେଟ୍ ଅଛି। ତା ଭିତରେ ଭାଉଜ କହୁଥିଲେ ନେବା ବୋଲି, କାଲି ଆସିବା। ପିଲା ମଧ୍ୟ ଏଥିରେ ଟିକେ ଟିକେ ଖେଳାଖେଳି କଲେ। ତାପରେ ଘରେ ଆସିଲା ପରେ ଭାଇ ଆଣିଥିଲା ରଜ ପାନ। ରଜ ଅଛି ଆଉ ପାନ ଖାଇବାନି, ଟିକେ ରଜ ପାନ ଖାଇ ସଂକ୍ରାନ୍ତି ତ ଏମିତି ଆମେ ସେଲିବ୍ରେଟ୍ କରିଥିଲୁ। ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରିଥିଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।